ଆଜିର ଦିନଟା ପୁରା ମଜାଳିଆ ଥିଲା। ଜାଣିବାକୁ ଚାହୁଁଛନ୍ତି ନା? ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ। ଆଜି ନିଦଟା ଟିକେ ଜଲ୍ଦି ଭାଙ୍ଗି ଯାଇଥିଲା ଆଉ ଥଣ୍ଡା ପବନ ଖାଇବା ପାଇଁ ଛାତ ଉପରକୁ ଚାଲି ଯାଇଥିଲି। ଆଉ ସେଠି ଯାଇକି ଯାହା ଦେଖିଲି, ଏତେ ସକାଳୁ ଏମାନଙ୍କ ମୁଣ୍ଡ ଭିତରେ ଭୂତ ଚଢିଛି ନା କଣ? କ୍ୟାମେରା ଧରି କଣ ଫଟୋ ସୁଟ କରିବାରେ ଲାଗି ପଡିଲାଣି। ଆରେ ଦେଖ ଦେଖ, ଇଏ କି ପୋଜ, ହେ ଭଗବାନ! ଆଉ ଏମାନଙ୍କ ନାଟକ ସରୁ ସରୁ ଆଉ ଜଣଙ୍କ ନାଟକ ଷ୍ଟାର୍ଟ ହେଇଗଲା। ବୋଉଲୋ, ଏମିତି କଣ ପାଇଁ ହଉଛି? କାହିଁକି ନା ତାକୁ ବା ପିଜୁଳି ମିଳିଯାଇଥିଲା। ଏମାନଙ୍କର କାଣ୍ଡ କାରନାମା ସରିଲା ପରେ ମୋ ମୁଣ୍ଡରେ ଖାଇବାର ଭୂତଟା ପୁରା ଚଢି ଯାଇଥିଲା। ମନଟା କେତେବେଳେ କଣ ଖାଇବାକୁ ଇଚ୍ଛା ହଉଛି କହି ହବନି। ଆଉ ମନଟା ଯେତେବେଳେ ମୁଁ କରିଛି, ମତେ ହିଁ ସବୁ କରିବାକୁ ପଡିବ। ଡେରି ନ କରି ଫଟାଫଟ ଆସି ସବୁ ପରିବା ଗୁଡିକ କାଟି ଦେଇଥିଲି। ତାପରେ ପରିବା ସବୁ ଛଣାଛଣି, ମସଲା ସବୁକୁ ଭଜା ଭଜି ଓ ମସଲାକୁ କଷାକଷି କରି ପୋଟଳ କୁର୍ମାଟେ ପ୍ରସ୍ତୁତ କରିଦେଇଥିଲି। ଖାଲି କଣ ସେତିକି, ତାପରେ ବାଇଗଣକୁ ଛଣାଛଣି କରି କଲରା ସବୁକୁ ଚିପ୍ସ କରି ରଖିଦେଇଥିଲି। କଲା ବେଳକୁ କରିବେନି, ଖାଇବା ବେଳକୁ ଆସିକି ବସିଯିବେ। ଆମେ ସମସ୍ତେ ପେଟ ପୁରା ଖାଇ ଦେଇଥିଲୁ। ଓହ କି ଲାଜ! ଭିଡିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ।